ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଦିବ୍ୟାଂଶୀ ମହାନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦେଉଳସାହି କଟକ କ୍ଲାସ୍ 2ରେ ପଢ଼େ। ଆମେ ଆଜି ସହଜ ଉପାୟରେ ପଣିକିଆ ଶିଖିବା। ଆସନ୍ତୁ ବାରକ ପଣିକିଆରୁ ଷ୍ଟାର୍ଟ କରିବା। ବାରକେ ବାର, ପାଦଗୁଡା ତ ଆମେ ଜାଣିନେ, ତ ଆସନ୍ତୁ ଏବେ ଆମେ ବୁଝେଇଦେବି। ଏଇ ବାରକୁ ବାରରେ ମିଶେଇଦବା। 2 2 4, 1 1 2 24 ବାହାରିଗଲା। ଏବେ 22, 4 ପରେ 5 6, ଏଇ 6 ଲେଖା ହେଲା। 2 1 3, ଏବେ ଆମର 34 ହେଲା। 24 ସେମିତି କରିବା। 6 ପରେ 7 8, 8 3 1 4, 4 ଭାଇ ପଇଲା। ଏବେ 12 8 ପରେ 9 10, ଆମେ 0 ରଖିଲେ। ଆମ ହାତରେ ଗୋଟେ 1 ରହିଲା। 4 1 5 5 1 6, ଏଠି 60 ହେଲା। 12 2 0 2, 2 0 ଏଠି ଲେଖା ହେଲା 2, 6 1 7, ଏଠି ଲେଖା ହେଲା 7, 72 ହେଲା। ଏବେ 12 7, 2 2 4, 7 1 8 84, 12 8, 4 ପରେ 5 6 6, 8 1 9 92 92, 6 ପରେ 7 8, ଏଠି ଲେଖା ହେଲା 8, 9 1 10, ଲେଖା ହେଲା 10, 10 120। ଆପଣ ଦେଖିଲେ ଆରାମ ସେ ସହଜରେ କରିପାରିଲୁ ଆମେ। ବାଏ ବାଏ।